ଜମୁଛି ବନ୍ୟା ପାଣି, ହେଲେ ଲୋକଙ୍କ ବଢୁଛି ଦୁର୍ଦ୍ଦଶା। ବରଗଡ଼ ଜିଲ୍ଲାର ଅମ୍ବାଭନା ବ୍ଲକର ନଦୀକୁଳିଆ ଗାଁ ଚିଖିଲି ସମେତ ଅନ୍ତରାଡି, ବେନିଆପାଲି, ଘୁଗୁରାପାଲି, ବଡ଼ମାଲ, ବରଙ୍ଗାକୋଟ, ବୁଢ଼ୀପାଲି ଗ୍ରାମର ଶହ ଶହ ଏକର ଧାନ ଫସଲ ଓ ପନିପରିବା ଫସଲ 4-5 ଦିନ ଧରି ବନ୍ୟା ପାଣିରେ ବୁଡ଼ି ରହିଥିବାରୁ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା କରାଯାଉଛି। ଏହି ନଦୀକୁଳିଆ ଗାଁ ହୀରାକୁଦ ନଦୀବନ୍ଧର ପଛୁଆ ପାଣିରେ ଗାଁ ଗୁଡ଼ିକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଅନ୍ୟପଟେ ପୁଣି ଏକ ଲଘୁଚାପ ବର୍ଷା ଆଶଙ୍କା ଯୋଗୁଁ ଏହି ଗାଁ ଗୁଡ଼ିକର ଲୋକେ ଭୟଭୀତ ତଥା ଚିନ୍ତିତ ଅଛନ୍ତି। ପ୍ରଶାସନ ଅତିଶୀଘ୍ର ନଷ୍ଟ ହୋଇଥିବା ଧାନ ଫସଲ ଓ ପନିପରିବା ଆକଳନ କରି କ୍ଷତିପୂରଣ ସହାୟତା ଦେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆମେ ଦୀର୍ଘ 7 ଦିନ ହେଲା ଜଲବନ୍ଦୀରେ ଥିଲୁ। ଏହାଇନି ପ୍ୟାନ୍ଟା ଗାଁକେ ଛାଡ଼ି ଯେ ଯେନ୍ 7 ଦିନ ଅସୁବିଧାରେ ପଡ଼ିଥିଲୁ, ବହୁତ ଅସୁବିଧା ଆଜ୍ଞା। ଲାଇନ୍ ତ ନା ଥାଇଁ, ବାକି ଆମର ସାଁ ବେଚୁ ଘରକେ ଢୁକୁଥିଲେ, ଆଉ ଯେନ୍ ଖାଇବାର୍ ଫିର୍ ଅସୁବିଧା ବି ଥିଲା, ଯେନ୍ଟାକି ଗାଁର ଲୋକ ଯାଇଛନ୍ ଆମର ଗଣ୍ଠିଆ ବୋଲିକି, ସେନ ତାଙ୍କର ବ୍ୟବସ୍ଥା ହେଇଛେ। ଯେନ୍ ଗାଁରେ ଥିଲୁ ତାଙ୍କର ବ୍ୟବସ୍ଥା ହୋଇନପାରେ। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମର ଲାଗି ବ୍ୟବସ୍ଥା ନେଇ କରାହୁଏ, ଯେନ୍ଟାକି ଚାଷ ଜମି ଆମର ଶହ ଶହ ଏକର ଜମି ବୁଡ଼ି ଯାଇଛେ। ସେଟା ଆଉ 8-10 ଦିନ ହେଲା ପାଣି ବୁଡ଼ିକି ଯେହେତୁ ଅଛେ, ସେଟା ଆଉ ନାଇଁ ହେଇପାରେ ଅମଲ। ଆମେ ସରକାରକୁ ଅନୁରୋଧ କରୁଛୁଁ ଯେ ଆମେ ଯେନ୍ ଲୋନ୍ କରିକି ଚାଷ କରିଛୁଁ, ସେଥି ଆମର କିଛି ଗୋଟେ ବ୍ୟବସ୍ଥା କଲେ ଭଲ ହେତା। ଯେନ୍ମାନେ ଆମର ଗଣ୍ଠିଆବଲିରେ ରହୁଥିଲେ ତାଙ୍କର ଲାଗି ଡାଲମା ଭାତ ବ୍ୟବସ୍ଥା ଥିଲା, ଆଉ ଗାଁ ଲାଗି କିଛି ତ ନା ଆସୁଥାଏ ଆଜ୍ଞା। ଗାଁରେ ଯେନ୍ମାନେ ଥିଲେ ଅତି ଅସୁବିଧାରେ ଜୀବନଯାପନ କରୁଥିଲେ। ଅନେକ ସମୟରେ ଆପଣ ଯେନ୍ ଡଙ୍ଗା ମାଛ ଧର ଡଙ୍ଗାରେ ଯେତେବେଳେ ପାନ୍ ବଢ଼ିଲା ଆଜ୍ଞା, ବହୁତ ପାନ୍ ବର୍ଷା ବି ହେଉଥିଲା ସେ ସମୟରେ। ଗାଁରେ ଯେନ୍ ମତ୍ସ୍ୟଜୀବୀ ଡଙ୍ଗାମାନେ ଅଛେ ସେମାନଙ୍କୁ ଧନ୍ୟବାଦ ଦିଆଯାଉଛି ଯେ ଗାଁର ସବୁ ଲୋକ ସେମାନେ ଯେତିକି ଲୋକ ଯାଇଛନ୍ ଗଣ୍ଠିଆ ବୋଲିକି ସେମାନେ ନେଇକିରି ପାର କରିଛନ୍। ବର୍ତ୍ତମାନ ଗାଁକେ ପାନ୍ ଛାଡ଼ିଲେ ସୁଦ୍ଧା ଯେନ୍ ଆମର ନଳକୂଅମାନେ ଅଛେ ସେଥିରେ ଗୁନ୍ଦାଲ ପାନ୍ ବାହାରୁଛେ, ସେଥିଲାଗି ଲୋକ ସେଟା ଯଦି ପିଇବେ ବେଲେ ଡାଇରିଆ ଫାଇରିଆ ହେବାର ସମ୍ଭାବନା ଅଛେ। ସେଥିଲାଗି ଆମର ସ୍ୱାସ୍ଥ୍ୟ ବିଭାଗକେ ଅନୁରୋଧ କରାଯାଇଛି ସେଥିରେ ବ୍ୟବସ୍ଥା ଗୋଟେ କଲେ ଭଲ ହେବା। ପ୍ରଶାସନ ତରଫରୁ କୌଣସି ଡାକ୍ତରୀ ଟିମ୍ ଆପଣ ଗାଁକେ ଆସିଲେ? ପ୍ରଶାସନ ତରଫରୁ ଡାକ୍ତରୀ ଟିମ୍ ଗାଁକେ ନା ଆସି ଗଣ୍ଠିଆବଲିରେ ସେ ଆମର ହସ୍ପିଟାଲରୁ ଆସିକରି ଯାହାକି ଯେନ୍ତା ଜ୍ୱର ହେଲା ଜଣା ହେଲା ମେଡ଼ିସିନ୍ ପତ୍ର ସେମାନେ ବ୍ୟବସ୍ଥା କରୁଥିଲେ। ଦେଖୁନ୍ ମାନେ ଆହାଦେ ବର୍ତ୍ତମାନ ତ ସୁଦ୍ଧା ସେମାନେ ଆମର ତାମାନେ ଇନ ସବୁ କିଛି ପାନ୍ ତାଗ ବୋଲି ଇହାଦେ ବର୍ତ୍ତମାନ 2 ଦିନ ଆଗ 4 ଦିନ ଆଗ ଅଟା ଇହାଦିକା ପାନ୍ଟା କମିଯାଇଥା, ଇହାଦିକା 8 ଦିନ ହେଇଗଲା ପାନ୍ଟା ନିଅଟେ। ହଁ ସବୁ ଇଟା ସବୁ ଇ ସମସ୍ୟା ହେଉଛି।